ଢେଙ୍କାନାଳରେ ଆଜି ଅନୁଷ୍ଠିତ ହେଉଛି ଗଜଲକ୍ଷ୍ମୀ ଭସାଣ ଉତ୍ସବ। ମିଳିତ ବଜାର ପୂଜା କମିଟି ପକ୍ଷରୁ ଭସାଣରେ ଯୋଗ ଦେଇଛନ୍ତି ମୋଟ 38ଟି ମେଢ଼। ସକାଳ 9ଟାରୁ ଭସାଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦୁର୍ଗା ବଜାରରେ ଏକାଠି ହୋଇଛନ୍ତି ସମସ୍ତ ପୂଜା ବଜାର କମିଟି ଏବଂ ଏହିଠାରୁ ଚାଲିବ ଭସାଣ ଶୋଭାଯାତ୍ରା। ବସ୍ଷ୍ଟାଣ୍ଡରୁ 13ଟି ମେଢ଼ ନିଜ ନିଜ ସାହିରେ ପରିକ୍ରମା କରିବେ ଏବଂ ବଳକା 25ଟି ମେଢ଼ ରାତି 10ଟା ସୁଦ୍ଧା ବାଜିଚୌକ ଅତିକ୍ରମ କରିବେ। ରାତି 10ଟା ପରେ ଶୋଭାଯାତ୍ରା ଜାରି ରହିଲେ ଡିଜେ ସାଉଣ୍ଡ ଉପରେ ଲାଗିବ କଟକଣା। ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଭସାଣ ପାଇଁ ସହରରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2 ଜଣ ଅତିରିକ୍ତ ଏସ୍ପି, 8 ଜଣ ଡିଏସ୍ପି, 16 ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀ ନିୟୋଜିତ ରହିଛନ୍ତି। ଆଜି ଅନୁଷ୍ଠିତ ହେଉଛି ଢେଙ୍କାନାଳରେ ଗଜଲକ୍ଷ୍ମୀ ଭସାଣ ଉତ୍ସବ। ମିଳିତ ବଜାର ପୂଜା କମିଟି ପକ୍ଷରୁ ଭସାଣରେ ଯୋଗ ଦେଇଛନ୍ତି ସହରର ମେଢ଼। ପାଖାପାଖି 38ଟି ମେଢ଼ ଏହି ଭସାଣରେ ସାମିଲ ହେଉଛନ୍ତି। ସକାଳ 9ଟାରୁ ଆରମ୍ଭ ହୋଇସାରିଛି ଭସାଣ କାର୍ଯ୍ୟକ୍ରମ। ଦୁର୍ଗା ବଜାରରେ ଏକାଠି ହେଉଛନ୍ତି ସମସ୍ତ ପୂଜା ବଜାରର କମିଟି ଏବଂ ଏହିଠାରୁ ବାହାରିବ ଭସାଣ ଶୋଭାଯାତ୍ରା। ବସ୍ଷ୍ଟାଣ୍ଡରୁ 13ଟି ମେଢ଼ ନିଜ ନିଜ ସାହିରେ ପରିକ୍ରମା କରିବେ। ଢେଙ୍କାନାଳ ଗଣେଶ ବଜାରରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ ପାଇଁ ପରିବେଶ କେମିତି ରହିଛି? କେତେ ମେଢ଼ ଆସି ଜମା ହେଲେଣି? ଦେଖନ୍ତୁ ଲକ୍ଷ୍ମୀ, ପରିବେଶ କଥା ଯଦି ପ୍ରଥମେ ପଚାରିବା, ନିହାତି ଭାବେ ଯେଉଁ ପରମ୍ପରା ସହିତ ଭସାଣି କରିବା ପାଇଁ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ଶେଷରେ ସେ ପରମ୍ପରାର ଝାଙ୍କି ବା ଝଲକ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ। ପାରମ୍ପରିକ ବାଦ୍ୟଯନ୍ତ୍ର ସହ ବ୍ୟାଣ୍ଡର ତଳେ ତଳେ ବର୍ତ୍ତମାନ ମାଆଙ୍କୁ ବିଦାୟ ଦିଆଯାଉଛି। ତେବେ ପ୍ରସେସନ୍ ବହୁତ ଲମ୍ବା ଅଛି ଲକ୍ଷ୍ମୀ। ବର୍ତ୍ତମାନ ଆମେ ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ମେଢ଼ ଆସୁଛି ଏବଂ ଆମେ ଗଣେଶ ବଜାରରେ ଅଛୁ। ବିଶେଷତ୍ୱ ରହିଛି ଯାହା ଭସାଣିରେ, ଯେ ଏଠି ବିଭିନ୍ନ ପୂଜା ମଣ୍ଡପ ତାଙ୍କର ଯେଉଁ ରୋଷଣୀ ରହିଛି, ସେ ରୋଷଣୀକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ଝାଙ୍କି ଆଣିକି ଆସନ୍ତି। ବିଭିନ୍ନ ପ୍ରକାର ନୃତ୍ୟ ମଧ୍ୟ ଏଠାରେ ପରିବେଷଣ କରାଯାଏ। ପାରମ୍ପରିକ ନୃତ୍ୟ ସହ ରାଜ୍ୟ ବାହାରର ନୃତ୍ୟ ମଧ୍ୟ ପରିବେଷଣ କରାଯାଏ। ବର୍ତ୍ତମାନ ଆପଣ ଦେଖିବାକୁ ପାଉଛନ୍ତି ଆସାମୀ ବିହୁର ଦେଖିବାକୁ ଯାଉଛନ୍ତି, ବିହୁ ନୃତ୍ୟ ଚାଲିଛି। ଏହା ପଛରେ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁନ୍ଦର ଗୋଟିଏ ମୂର୍ତ୍ତି ତିଆରି ହୋଇଛି। ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ ସୁଦର୍ଶନ ମଧ୍ୟ ଅଛନ୍ତି ଏବଂ ଏଠି ନୃତ୍ୟ ପରିବେଷଣ କରାଯାଉଛି, ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି। ଅତି ମନୋରମ ଦୃଶ୍ୟ, ଯେମିତି ଠାକୁର ଏଠି ସୁନ୍ଦର ଲାଗୁଛନ୍ତି ସେତିକି ମନୋରମ ରହିଛି ନୃତ୍ୟଶିଳ୍ପୀଙ୍କର ନୃତ୍ୟ। ଯଦି ତା ପଛକୁ ଟିକେ ଯିବାକୁ ଚାହିଁବା, ତା ପଛରେ ଆପଣ ଦେଖିବାକୁ ପାଉଥିବେ ମାଆଙ୍କର ମୃଣ୍ମୟୀ ପ୍ରତିମା ରହିଛି, ମାଆଙ୍କର ମେଢ଼ ରହିଛି। ଲକ୍ଷ୍ମୀ ବଜାର ପୂଜା ମଣ୍ଡପ ଅନ୍ୟତମ ପୁରାତନ ପୂଜା ମଣ୍ଡପ ଏବଂ ଏଠାରେ ଠିକ୍ ଜଗନ୍ନାଥଙ୍କର ଯେଉଁ ଗଲା ଝାଙ୍କି ଗଲା ବା ଯେଉଁ ତୋରଣଟି ଗଲା, ତାପରେ ବର୍ତ୍ତମାନ ଘଣ୍ଟ ଘଣ୍ଟା ଖୋଳତାଳର ସହ ମାଆଙ୍କର ଏକ ବିଶାଳ ପଟୁଆର ଚାଲିଛି ଏବଂ ଏ ବିଶାଳ ପଟୁଆରରେ ମାଆଙ୍କୁ ବିଦାୟ ଦିଆଯାଉଛି। ଢେଙ୍କାନାଳ ସହର ବର୍ତ୍ତମାନ ଆମେ କହିପାରିବା ପୁରା ଏକାଠି ହୋଇଯାଇଛି ମାଆଙ୍କର ଏ ବିସର୍ଜନ ବେଳାରେ, ଏ ବିଦାୟ ବେଳାରେ। ଏବେ ଯେଉଁ ବିସର୍ଜନ ପ୍ରକ୍ରିୟା ରହିଛି ଏବେଠାରୁ ଆରମ୍ଭ ହେଲା, ଆମେ କହିପାରିବା ପାଖାପାଖି 9ଟା ବେଳୁ ଆରମ୍ଭ ହୋଇଛି ଏବଂ ଏହା ରାତି ପର୍ଯ୍ୟନ୍ତ ଚାଲିବ। ଭିଡ଼ କଥା ଦେଖିବା, ଭିଡ଼ ଭିତରେ ଚାଲୁଛି ଏବଂ ଏଇ ଯେତିକି ସନ୍ଧ୍ୟା ରହିବ ଭିଡ଼ ମଧ୍ୟ ସେତିକି ବଢ଼ିବ। 15 ପ୍ଲାଟୁନ୍ ପୋଲିସ ଫୋର୍ସର ବ୍ୟବସ୍ଥା ରଖି ହୋଇଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କର ବିସର୍ଜନ ହୋଇପାରିବ, କୌଣସି ପ୍ରକାର ଅଗ୍ନିକାଣ୍ଡ ପ୍ରତିଶ୍ରୁତି ନହେବ ସେଥିପାଇଁ ପୋଲିସ ଏବଂ ଜିଲ୍ଲା ଉଭୟ ବ୍ୟାପକ ମଦତ କରିଛନ୍ତି। ମାଆଙ୍କର ଯଦି ପୂଜା କଥା କହିବା, ପାଖାପାଖି ସାତ ଦଶକ ଧରି ମାଆଙ୍କର ଏଇଭଳିଆ ପାଇଁ ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳ କରାଯାଉଛି ଏବଂ ଯେଉଁ ପୂଜା ପାଇଁ ମାଆଙ୍କର ପୂଜା ପାଇଁ ଢେଙ୍କାନାଳ ପ୍ରସିଦ୍ଧ, ଶେଷରେ ସେ ପ୍ରସିଦ୍ଧିକୁ ବର୍ତ୍ତମାନ ଦେଖାଯାଉଛି। ଇଏ ରହୁଛି ଲକ୍ଷ୍ମୀ ପୂଜା ପୂଜା ମଣ୍ଡପର ଧନଯାତ୍ରୀ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ପ୍ରତିମା, ଅତି ସୁନା ସୁନ୍ଦର ଭାବେ ସଜା ହୋଇଛି ଏବଂ ମାଆଙ୍କର ସୁନା ମୁକୁଟ ରହିଛି, ସୁନା ଅଳଙ୍କାର ମଧ୍ୟ ମାଆଙ୍କୁ ବର୍ତ୍ତମାନ ସଜା ଯାଇଛି। ତେବେ ଏପର୍ଯ୍ୟନ୍ତ ବିଭିନ୍ନ ସାହିର ଯେଉଁ ମେଢ଼ ରହିଛି ସାହି ପରିକ୍ରମା କରିବା ପରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ମୁଖ୍ୟ ରାସ୍ତା ଯାଉଛନ୍ତି ଏବଂ ଏଠୁ ରାଜାଙ୍କ ଉଆସ ବା ଯେଉଁ ପ୍ୟାଲେସ୍ ରହିଛି ସେଠାରୁ ପୁଣି ୟୁଟର୍ଣ୍ଣ ଦେଇକି ଆସିବେ ଏବଂ ତାପରେ କାଠଶଙ୍କ ଅଭିମୁଖେ ତାଙ୍କର ବିସର୍ଜନ ପାଇଁ ଯାତ୍ରା ଆରମ୍ଭ କରିବେ ଲକ୍ଷ୍ମୀ।
नवेश जहाँ आप देखुन चित्र जे वर्तमान अति सुंदर भाव में माँ का मृन्मयी प्रतिमा वर्तमान शोभायात्रा बाहरी यदि कह बसस्टाण्रु तेरि मेढ़ निजर साहि परिक्रमा करेंगे और विभिन्न अंचल दुईट भाग कर जहाँ सूचना रही तेज जो भसाण रही जो भी भसा जीव से जो भी भाव में व्यवस्था कर संपर्क में कौन सूचना रही आप देखो जब काठ शख कथा कह जो गोटे ज्वर रही बहुत पुरतन ज्वर से ज्वर ही विसर्जन करंपरा रही व्यापक बंदोबस्त करम सहित लक्ष्मी बजार पूजा मंडपर कर्मकर्ता अच्छा पचार बुझा माँ को आज्ञा विदाय दि जाऊँच विदायर बेला लक्ष्मी बजार पूजा मंडप से कौन का व्यवस्था कर विदाय सब सब बजार बढ़िया मेढ़ होता आगार दिन व्यापी जत आज सब दुखर दिन एगार दिन ढेकावासी खुश हमें आज विदायर रजनी समस्त पुनः आनंद उल्लास विदाय माँ को दौर भसाण केतेबारे सरब तो कौ समय माँ को विसर्जन कर राति नौटा बाजि विसर्जन है राति नौ बहुत शांति श्रृंखला चली बहुत आकर्षण भसाणी उत्सव चलती पूजा आपंकर केमी गला थर बहुत बढ़िया है पाक भल थ माँ आज विदाय नौकरी भारी दुख लगुच पुणी आसंता वर्ष को माँ को अपेक्षा करा पड़ो के मेलाड़ी पुणी माँ ने पुणी पूजा हेले माँ पुणी मेलाड़ी ने बोलिकी शुणुले माँ को विदाय दिजार विदायर जो कष्ट पूजा कमिटी कर्मकर्ता सदस्य मुहर स्पष्ट बाहरी पत्र से कथा स्पष्ट बाहरी पत्र जदि आम काठ संघ कथा कह पचारे आप जो विसर्जन प्रक्रिया हम सेठे अग्निशमा ओड्राफर व्यवस्था करमती कौन प्रकार अप्रीतिक घटना न घटे से विशेष दृष्टि दी जाए।